ଇଏ କଣ କହୁଥିଲି କି, ଆଉ କଣ ଆଣିଦେବି କି ତମ ପାଇଁ? ଏ ନାଇଁ ମ, ଆଉ କିଛି ଦରକାର ନାହିଁ। ଇଏ ମୁଁ କଣ କହୁଥିଲି କି, ଆସୁନ ଗୋଟିଏ ଥାଳିରେ ଆମେ ବସିକି ଖାଇଦବା। ଏ ନାଇଁ ମ, ତମେ ଖାଅ, ମୁଁ ଅଲଗା ଥାଳି ନେଇ ଆସୁଛି, ସେଇଥିରେ ଖାଇଦେବି। କିଏ ଦେଖିଦବ ଯଦି ନା ଗୋଟେ କଥା ଖରାପ ହବ। ତମେ ଖାଅ। ଏ ନାଇଁ ମ, କିଏ କଣ ଦେଖିବ? ହଁ, ବୋଉ ତ ସେପଟ ସାଇକୁ ଯାଇଛି ବୁଲିବା ପାଇଁ, ସେ ଆସିଲା ବେଳକୁ ଡେରି ହବ। ତମେ ଆସୁନ, ଏଇ ଥାଳିରେ ଖାଇଦବା ଗୋଟେ ଥାଳିରେ। ଆସ ଆସ। ଆଉ ପୁଅ ଆସିକି ଯଦି ଦେଖିଦବ, ଦେଖିବ ବାପା ବୋଉ ଗୋଟେ ଥାଳିରେ ଖାଉଛନ୍ତି, ଆଉ ଖରାପ ଲାଗିବ ମ। ନାଇଁ ଥାଉ, ତମେ ଖାଅ। ଏ ନାଇଁ ମ, ସେ ଟୋକା କୁଆଡେ ବୁଲିବାକୁ ଯାଇଛି। ଏ, ତମେ ଆସୁନ ଖାଇବ। ତମକୁ ଗୋଟେ ଡାକିଲେଣି, ଏମିତି କହୁଛ ଯେ? ଆସୁନ। ଏ ସୁଲୋଚନା, ବହୁତ ଦିନ ହେଲାଣି ମ ଆମେ ଏକାଠି ବସିକି ଖାଇନାହାନ୍ତି। ଆସୁନ, ଗୋଟିଏ ଥାଳିରେ ଖାଇଦବା। ହଉ, କହୁଛ ତ, ମୁଁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ତମ ଥାଳିରେ ଖାଇଦିଏ। ହଁ, ଆସ ଆସ, ବସ ବସ, ମିଶିକି ଖାଇବା। ଇଏ ମଲା ମଲା ମଲା, ଇଏ ଆଖି କଣ ଦେଖିଲା ଲୋ ମା! ହେ ପ୍ରଭୁ! ଆରେ ଭାଇ ସୁକୁନି, ତତେ ଆଉ କୋଉଠି ଖାଇବାକୁ ମିଳିଲାନି? ଆଁ, ତୁ ଶେଷରେ ମୋ ପୁଅର ଥାଳିରେ ଆସି ବସିକି ଖାଇଲୁ? ଆରେ ଏଇ ପୋଡା ମୁଆଁ, ତୋ ଥାଳିରେ ସେ ବସିକି